ବିଜେଡ଼ିର ଯେଉଁ ସମ୍ଭାବନା ରହିଛି, ବିଜେଡ଼ି ଯେଉଁ ପୋଜିସନରେ ରହିଛି, ସେ ପୋଜିସନ ମଧ୍ୟ ହଲଚଲ ହୋଇପାରେ। କ'ଣ ହେବ ଓଡ଼ିଶାର ରାଜନୀତି ଆଗକୁ, କ'ଣ କୁଆଡ଼େ କେଉଁ ମୋଡ଼ ନେବ, ତାକୁ ନେଇକି ଗୋଟେ ଅଙ୍କ କଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୋତେ ଲାଗୁଛି 4 ତାରିଖ ପରଠାରୁ ହିଁ ଅସଲ ରାଜନୀତି ଓଡ଼ିଶାରେ ଆରମ୍ଭ ହେବ। ତେଣୁ କଂଗ୍ରେସ ଆଉ ଯେଉଁ ଆକଳନ କରାଯାଉଥିଲା ଗୋଟେ ବଡ଼ ସଫଳତା ଆଡ଼କୁ ଅଗ୍ରସର ହେବ, ସେଭଳି ସମ୍ଭାବନା କଂଗ୍ରେସ ପାଇଁ ଦେଖାଦେବୁନି। ଦେଖନ୍ତୁ, ବାରମ୍ବାର ଏକଥା ମଧ୍ୟ ଆମେ ଦେଖିଛେ ଯେ ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଏଇଟା ଗୋଟେ ଭୋଟିଂ ପ୍ୟାଟର୍ନ ଯେଭଳି ଭାବରେ ହୋଇଛି ଏବଂ ଗୋଟେ ଓଡ଼ିଶାର ଲୋକଙ୍କର ବା ଭାରତବର୍ଷର ଭୋଟର୍ମାନଙ୍କର ଯେଉଁ ମୁଡ଼୍ ରହିଛି ତା'ର ଏକ ଇଣ୍ଡିକେଟର୍ ବୋଲି ଆକୁ ଆମେ କହିପାରିବା। ନିଶ୍ଚିତ ଭାବରେ ପାଖାପାଖି ନମ୍ବର ହୋଇନପାରେ ବା ଏକ୍ଜାକ୍ଟ ନମ୍ବର ହୋଇନପାରେ, କିନ୍ତୁ ସେଇଭଳି ଏକ ସଙ୍କେତ ଏଇଟା ଦେଉଛି। ଗୋଟିଏ ଦଳ ସେପରେ ଯେମିତି ଜାତୀୟ କ୍ଷେତ୍ରରେ ଆମେ ଦେଖିବା NDA ସପକ୍ଷରେ ଜନମତ ଯାଉଛି, ତାକୁ ମଧ୍ୟ ଆମେ ଅଣଦେଖା କରିବା ଉଚିତ ନୁହଁ ଯେ ଯେଉଁ ପ୍ରକାର ସେମାନେ ଆକଳନ କରିଛନ୍ତି NDA ପାଇଁ ବହୁମତ ହାସଲ କରିବା କଷ୍ଟକର ହେବ ନାହିଁ, ସରକାର ଗଢ଼ିବା ମଧ୍ୟ କଷ୍ଟକର ହେବନି। ତ ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଦେଖିବା, ଇଏ ଗୋଟେ ଭିନ୍ନ ସଙ୍କେତ ଦେଉଛି। ଗତଥର ଲୋକସଭା ଏବଂ ବିଧାନସଭାକୁ ଲୋକ ସ୍ପ୍ଲିଟ୍ ଭୋଟିଂ କରିଥିଲେ, ପଶ୍ଚିମ ଓଡ଼ିଶାରେ ବେଶୀ ହୋଇଥିଲା, 5ଟି ଆସନ ଯାଇଥିଲା ଲୋକସଭା ଆସନ ବିଜେପି ସପକ୍ଷରେ ଯାଇଥିଲା ଏବଂ ବାକି ଆସନ ଏପଟେ ଯାଇଥିଲା ବିଜେଡ଼ି ସପକ୍ଷରେ, ଗୋଟିଏ ଲୋକସଭା ଗୋଟିଏ କଂଗ୍ରେସ ସପକ୍ଷରେ ଯାଇଥିଲା। ସଂଖ୍ୟାଧିକ ଲୋକସଭା ଆସନ ମଧ୍ୟ ବିଜେଡ଼ି ଅକ୍ତିଆର କରିଥିଲା, 12ଟି ଆସନ ଅକ୍ତିଆର କରିଥିଲା, କିନ୍ତୁ ଏଥର ଓଡ଼ିଶାରେ ସେଭଳି ସମ୍ଭାବନା ଦେଖାଯାଉ ନାହିଁ। ଯେହେତୁ ଓଡ଼ିଶାରେ ସର୍ବାଧିକ ଆସନ ଲୋକସଭା ଆସନ ବିଜେପି ସପକ୍ଷରେ ଯିବାର ସଙ୍କେତ ମିଳୁଛି, ସେ ସଙ୍କେତକୁ ମଧ୍ୟ ଆମେ ଅଣଦେଖା ବା ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଆସୁଛି, ଯେତେବେଳେ ସର୍ବାଧିକ ଲୋକସଭା ଆସନ ଓଡ଼ିଶାରେ ବିଜେପି ସପକ୍ଷରେ ଯାଉଛି, ତା'ର ଗୋଟେ ଝଲକ ମଧ୍ୟ ପଡ଼ିପାରେ ବିଧାନସଭା କ୍ଷେତ୍ର ଉପରେ। ତେଣୁ ଏ ଆଦ୍ୱାରା ବିଜେଡ଼ିର ଯେଉଁ ସମ୍ଭାବନା ରହିଛି, ବିଜେଡ଼ି ଯେଉଁ ପୋଜିସନରେ ରହିଛି, ସେ ପୋଜିସନ ମଧ୍ୟ ହଲଚଲ ହୋଇପାରେ। ତେଣୁ ବିଜେଡ଼ି ଯେଉଁ 112ଟି ଆସନ ବର୍ତ୍ତମାନ ଗତଥର ଅକ୍ତିଆର କରିଥିଲା, ସେହି ଜାଗାରେ ବିଜେଡ଼ି ପହଞ୍ଚି ନପାରେ। କିନ୍ତୁ ବିଜେଡ଼ିର ଆଜିର ଦିନ ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପପୁଲାରିଟି କମିଗଲା, ଗ୍ରହଣୀୟତା କମିଗଲା, ସେ କଥା ମଧ୍ୟ ନୁହେଁ। କିନ୍ତୁ ବିଜେଡ଼ି ପାଇଁ କେତେକ ପଏଣ୍ଟ ରହିଛି, କେତେକ ସମସ୍ୟା ରହିଛି, ଯେଉଁଟା ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ବିଜେଡ଼ିର ଆସନ କମିବ। କିନ୍ତୁ ସରକାର ଗଢ଼ିବା, ଇଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ। ମ୍ୟାଜିକ୍ ନମ୍ବର ପାଖାପାଖି ଯେ ବିଜେଡ଼ି ପହଞ୍ଚି ପାରିବ ନାହିଁ, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ବିଜେଡ଼ି କମ୍ଫର୍ଟେବୁଲି ପହଞ୍ଚିପାରେ, କିନ୍ତୁ ବିଜେପିର ଯଦି ସଂଖ୍ୟା ବୃଦ୍ଧି ହୁଏ, ଯାହା ଅତୀତରେ ଆମେ ଦେଖିଛେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ କଥା ଘଟିଛି, ଯେମିତି ଏଠି ଗୋଟିଏ କଥା ଆସ୍ପର୍ଦ୍ଧା ପ୍ରକାଶ କରାଯାଇଛି, ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାରି ଡେଟ୍, 10 ତାରିଖରେ ଏଠି ସେମାନେ ସରକାର ଗଢ଼ିବେ, କିନ୍ତୁ ସଂଖ୍ୟାରେ ଯାହା କନଭର୍ଟ ହେଉଛି ବର୍ତ୍ତମାନ, ସେଭଳି ସମ୍ଭାବନା ଦେଖାଯାଉନି ଯେ ବିଜେପି କ୍ଲିୟର ମେଜରିଟି ପାଇକି ଓଡ଼ିଶାରେ ସରକାର ଗଢ଼ିବାର ସମ୍ଭାବନା ଦେଖାଯାଉନି। ତେଣୁ ଏଭଳି ପରିସ୍ଥିତିରେ କ'ଣ ହେବ ଓଡ଼ିଶାର ରାଜନୀତି ଆଗକୁ, କ'ଣ କୁଆଡ଼େ କେଉଁ ମୋଡ଼ ନେବ, ତାକୁ ନେଇକି ଗୋଟେ ଅଙ୍କ କଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୋତେ ଲାଗୁଛି 4 ତାରିଖ ପରଠାରୁ ହିଁ ଅସଲ ରାଜନୀତି ଓଡ଼ିଶାରେ ଆରମ୍ଭ ହେବ। ଦେଖନ୍ତୁ, ଏଇଟା ଗୋଟେ ଦଳର କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ, ନେତାମାନଙ୍କର ମନୋବଳ ବଢ଼ାଇବା ପାଇଁ ଏକଥାଟି କୁହାଯାଇଥିଲା 400 ପାର। ଏଇଟା ଗୋଟେ ସମ୍ଭବପର ବ୍ୟାପାର ନୁହେଁ, କିନ୍ତୁ ଏଇଟା ବିଜେପି ଏଇଥିପାଇଁ ସ୍ଲୋଗାନ ଦେଇଥିଲା ଯେ ଗୋଟେ କମ୍ଫର୍ଟେବୁଲ ମେଜରିଟି ପାଇବ ଏବଂ ସରକାର ଗଢ଼ିବାରେ କୌଣସି ସମସ୍ୟା ରହିବ ନାହିଁ, ବିରୋଧୀଙ୍କ ଠାରୁ ଯଥେଷ୍ଟ ସଫଳତା ହାସଲ କରିବ, ସେଇଥିପାଇଁ ଏ ପ୍ରକାର ଏକ ନାରା ଦିଆଯାଇଥିଲା ଏବଂ ସେ ଦିଗରେ ବିଜେପିକୁ କିଛିଟା ସଫଳତା ମଧ୍ୟ ମିଳିଛି। ଆମେ ଯାହା ଦେଖାଯାଉଛି, ଅଙ୍କ ଯାହା ଆସୁଛି, କାଲି ତ ଆଉ 2 ଦିନ ପରେ ତ ଏକ୍ଜାକ୍ଟ ପୋଲ୍ ଆସିଯିବ, ତାକୁ ଏବେଠୁ ଆମେ ଗୋଟେ ସଙ୍କେତ ବୋଲି ଆକୁ କେବଳ ଗ୍ରହଣ କରିବା, ଆମେ ତାକୁ ଏକ୍ଜାକ୍ଟ ଆକଳନ ବୋଲି କହିପାରିବା ନାହିଁ। ତେଣୁ ଏକ୍ଜିଟ୍ ପୋଲ୍ର ଅପେକ୍ଷା ଏକ୍ଜାକ୍ଟ ଗଣତିକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର, କିନ୍ତୁ ଏଇଟା ଦେଶର ଭୋଟର୍ମାନଙ୍କର ମୁଡ଼, ଓଡ଼ିଶାରେ ଭୋଟର୍ମାନଙ୍କର ମୁଡ଼୍ର ଗୋଟେ ସଙ୍କେତ ଭାବରେ ଆକୁ ଆମେ ଗ୍ରହଣ କରିପାରିବା। ଦେଖନ୍ତୁ, ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଆଡ଼କୁ ଓଡ଼ିଶାରେ ଅଗ୍ରସର ହେଉଥିଲେ, ସେଭଳି ଏକ ସମ୍ଭାବନା ଓଡ଼ିଶାରେ ସୃଷ୍ଟି ହୋଇଥିଲା। ଓଡ଼ିଶାର ସଂଖ୍ୟାଧିକ ଲୋକ ଆକୁ ରିଜେକ୍ଟ କରିବା ଆରମ୍ଭ କରିଥିଲେ, ପ୍ରବଳ ପ୍ରତିକ୍ରିୟା ଓଡ଼ିଶାରେ ସୃଷ୍ଟି ହୋଇଥିଲା। ବିଜେପିର କର୍ମୀମାନେ ମଧ୍ୟ ଆକୁ ଗ୍ରହଣ କରୁନଥିଲେ, ବିଜେଡ଼ି ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା, ସାଧାରଣ ନାଗରିକମାନେ ମଧ୍ୟ ଆକୁ ପସନ୍ଦ କରୁନଥିଲେ। ସେହି ସମୟଟା ଥିଲା କଂଗ୍ରେସର ଚର୍ଚ୍ଚା ଜୋରରେ ବଢ଼ିଥିଲା ଏବଂ କଂଗ୍ରେସ ପାଇଁ ଗୋଟେ ଓଡ଼ିଶାରେ ଭଲ ସମ୍ଭାବନା ସୃଷ୍ଟି ହୋଇଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ସେମାନେ ମେଣ୍ଟ ହେବ ନାହିଁ ବୋଲି ନିଷ୍ପତ୍ତି ନେଲେ, ସେହି ନିଷ୍ପତ୍ତି ଓଡ଼ିଶାରେ ବିଜେଡ଼ିର ସମ୍ଭାବନା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇଦେଲା। ତେଣୁ ବିଜେଡ଼ି ସ୍ଥିତି, କଂଗ୍ରେସର ସ୍ଥିତି ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇଦେଲା। ତେଣୁ କଂଗ୍ରେସ ଆଉ ଯେଉଁ ଆକଳନ କରାଯାଉଥିଲା ଗୋଟେ ବଡ଼ ସଫଳତା ଆଡ଼କୁ ଅଗ୍ରସର ହେବ, ସେଭଳି ସମ୍ଭାବନା କଂଗ୍ରେସ ପାଇଁ ଦେଖାଦେବୁନି। କଂଗ୍ରେସ ତା'ର ପୂର୍ବ ସ୍ଥିତିକୁ ବଜାୟ ରଖିବା ମଧ୍ୟ ବର୍ତ୍ତମାନ ପାଇଁ କଷ୍ଟକର ହୋଇପଡ଼ିବ। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ ଅଙ୍କ? ଏକ୍ଜିଟ୍ ପୋଲ ହେବ କି ଏକ୍ଜାକ୍ଟ ପୋଲ? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ?
ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାଙ୍କ ଟିଭିରେ।